ଓଡ଼ିଶା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଡୁଙ୍ଗରିପାଲି ବ୍ଲକର ଚତୁର୍ଥ ଓ ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ମୁଁ ସୁଶ୍ରୀ ତପସ୍ୱିନୀ ଦାସ ସ୍ୱାଗତ ଜଣାଉଛି। ପିଲାମାନେ ଆସ ଆମେ କେତୋଟି ଚିତ୍ର ଦେଖିନେବା। ଏ ଦେଖ ଧାନର ଚିତ୍ର। ସମସ୍ତେ ତ ଧାନ ଦେଖିଛ, ଯେଉଁ ଚାଉଳ ବାହାର କରାଯାଏ ଧାନରୁ। ଏହାର ଓଜନ ଆମେ ମିଲିଗ୍ରାମ ଏକକରେ କରିପାରିବା। ଆଉ ଏକ ଚିତ୍ର ଦେଖ ସେଓ। ଯେବେ ତମେ ଦୋକାନରୁ କିଣି ଆଣ, ଦୋକାନୀ ତୁମକୁ ନିକିତିରେ ବଟକରା ସାହାଯ୍ୟରେ ମାପି ଦେଇଥାଏ। ଏଇ ଯେଉଁ ସେଓ ଦିଆଯାଇଛି, ସେ ସେଓର ଓଜନ ହେଉଛି 50 ଗ୍ରାମ। ଆଉ ତଳେ ଦେଖ ଆଉ ଗୋଟେ ଚିତ୍ର ଦିଆଯାଇଛି, ଗୋଟିଏ ପ୍ୟାକେଟ ଅଟା। କହିଲ ପିଲାମାନେ, ଏଇ ଅଟା ପ୍ୟାକେଟର ଓଜନ କେତେ? କେତେ? 1 କିଲୋଗ୍ରାମ। ଦେଖ ଏଇ ଧାନ, ସେଓ, ଅଟାକୁ ଆମେ ବିଭିନ୍ନ ଏକକରେ ମାପିଲା। এই বিভিন্ন ଯେଉଁ ମିଲିଗ୍ରାମ, ଗ୍ରାମ, କିଲୋଗ୍ରାମ ଏକକରେ ମାପିଲା, ଏହି ତିନୋଟି ଏକକ ମଧ୍ୟରୁ କେଉଁ ଏକକଟି ବଡ଼? କେଉଁ ଏକକ? କିଲୋଗ୍ରାମ। এই କିଲୋଗ୍ରାମ ଏକକଟି ବଡ଼, ତାଠାରୁ ସାନ ଗ୍ରାମ, ତାଠାରୁ ସାନ ମିଲିଗ୍ରାମ। ଏବେ ଆମେ ଜାଣିଲା ସବୁଠାରୁ ବଡ଼ ଏକକ ହେଉଛି କିଲୋଗ୍ରାମ, ତାଠାରୁ ସାନ ଗ୍ରାମ, ତାଠାରୁ ସାନ ମିଲିଗ୍ରାମ। ପିଲାମାନେ ଆମେ ଏଇ ତିନୋଟି ଏକକ ଜାଣିଲା। ଏହା ସହିତ ଆଉ ବହୁତ ଗୁଡ଼ିଏ ଏକକ ଅଛି। ଆମେ ଏହାକୁ ମିଶାଇ ଆମେ 10 ଗୁଣା ଅଧିକ କରି ଗଲେ ବିଭିନ୍ନ ଏକକ ଗୁଡ଼ିକୁ ଜାଣିବା। ସେ ଏକକ ଗୁଡ଼ିକ ହେଲା ମିଲିଗ୍ରାମ, ସେଣ୍ଟିଗ୍ରାମ, ଡେସିଗ୍ରାମ, ଗ୍ରାମ, ଡେକାଗ୍ରାମ, ହେକ୍ଟୋଗ୍ରାମ, କିଲୋଗ୍ରାମ। ଏ ସମସ୍ତ ଏକକ ଗୁଡ଼ିକ ଆମେ ଓଜନ କରିବା ପାଇଁ ବ୍ୟବହାର କରିଥାଉ। ପିଲାମାନେ ଆମେ ତ ବିଭିନ୍ନ ପ୍ରକାର ଏକକ ଜାଣିଲା। କିଲୋଗ୍ରାମ, ହେକ୍ଟୋଗ୍ରାମ, ଡେକାଗ୍ରାମ, ଗ୍ରାମ, ଡେସିଗ୍ରାମ, ସେଣ୍ଟିଗ୍ରାମ, ମିଲିଗ୍ରାମ। ବର୍ତ୍ତମାନ ଏହି ସମସ୍ତ ଏକକକୁ ଗ୍ରାମ ଏକକରେ ପରିପ୍ରକାଶ କରିବା। ଦେଖ କିଲୋଗ୍ରାମକୁ ଗ୍ରାମରେ ପରିଣତ କରିବା। এই କିଲୋଗ୍ରାମ ଆଉ ଗ୍ରାମ ଏକକ ମଧ୍ୟରେ ବଡ଼ ଏକକଟି ହେଉଛି କିଲୋଗ୍ରାମ। ତେବେ କିଲୋଗ୍ରାମ ଠାରୁ ଗ୍ରାମକୁ ଆମେ ଯେତେବେଳେ ଯିବା, ତିନୋଟି ଘର ଦେଇ ଯିବା। ତେଣୁ ଆମେ 1ରେ 3ଟି ଶୂନ ଦେଲେ ହେବ 1000। 1 କିଲୋଗ୍ରାମ ସମାନ ଆମେ ପାଇଲା 1000 ଗ୍ରାମ। ବର୍ତ୍ତମାନ ହେକ୍ଟୋଗ୍ରାମକୁ ଗ୍ରାମରେ କରିବା। ହେକ୍ଟୋଗ୍ରାମରୁ ଗ୍ରାମକୁ ଗଲେ ଆମେ 2ଟି ଘର ଦେଇଯିବା। ତେଣୁ 1ରେ 2ଟି ଶୂନ ଦେଲେ 100 ଗ୍ରାମ ହେବ। 1 ହେକ୍ଟୋଗ୍ରାମ ସମାନ 100 ଗ୍ରାମ। 1 ଡେକାଗ୍ରାମକୁ ଗ୍ରାମରେ ପରିଣତ କରିବା। 1 ଡେକାଗ୍ରାମରୁ ଗ୍ରାମକୁ ଗୋଟିଏ ଘର ଦେଇଯିବା। ତେଣୁ 1ରେ ଗୋଟିଏ ଶୂନ 10 ଗ୍ରାମ। 1 ଡେକାଗ୍ରାମ ସମାନ 10 ଗ୍ରାମ। ଦେଖ 1 କିଲୋଗ୍ରାମରୁ ଗ୍ରାମ ପର୍ଯ୍ୟନ୍ତ ଆସିଲା ବେଳେ ଗୋଟେ ଗୋଟେ ଶୂନ କମ୍ ହେଇ ଆସୁଛି। ବର୍ତ୍ତମାନ ଆମେ ଗ୍ରାମକୁ ଡେସିଗ୍ରାମ ଏକକରେ ପରିପ୍ରକାଶ କରିବା। ଦେଖ ଗ୍ରାମ ଓ ଡେସିଗ୍ରାମ ମଧ୍ୟରେ ବଡ଼ ଏକକଟି ହେଉଛି ଗ୍ରାମ, ଡେସିଗ୍ରାମ ହେଉଛି ସାନ। ବଡ଼ରୁ ସାନ ଏକକ ଏବେ ଆମେ ପରିବର୍ତ୍ତନ କରିବା। ଯେହେତୁ ଡେସିଗ୍ରାମ ଗ୍ରାମ ଠାରୁ ସାନ, ଏହା କେତେ ଗୁଣ ସାନ? 10 ଗୁଣ ସାନ। ତେବେ 10 ଡେସିଗ୍ରାମ ସମାନ 1 ଗ୍ରାମ। ଗ୍ରାମକୁ ସେଣ୍ଟିଗ୍ରାମରେ ପରିଣତ କଲେ ଆମେ ପାଇବା 100 ଗୁଣ। ଯେହେତୁ ସେଣ୍ଟିଗ୍ରାମ ଠାରୁ ବଡ଼ ଗ୍ରାମ, ତେବେ 1 ଗ୍ରାମ ସମାନ 100 ସେଣ୍ଟିଗ୍ରାମ। ମିଲିଗ୍ରାମ ଗ୍ରାମ ଠାରୁ 1000 ଗୁଣ ସାନ, ତେଣୁ 1000 ମିଲିଗ୍ରାମ ସମାନ 1। ବର୍ତ୍ତମାନ ପିଲାମାନେ କିଲୋଗ୍ରାମ ଓ ଗ୍ରାମକୁ ଗ୍ରାମରେ ପରିଣତ କରିବା।
देख आमे जानिचु 1 किलोग्राम समान केते ग्राम 1000 ग्राम ताइले 3 किलोग्राम और 200 ग्राम को ग्राम रे परिणत करिबा 3 किलोग्राम को 3000 ग्राम और 200 ग्राम ताकू आमे जोग कले 3200 ग्राम पाइबा 2 किलोग्राम 5 ग्राम 2 किलोग्राम को 2000 ग्राम और 5 ग्राम 2005 ग्राम देखो एबे ता ग्राम को किलोग्राम और ग्राम रे परिणत करिबा 5200 ग्राम 5000 ग्राम जोग 200 ग्राम समान 5 किलोग्राम 200 ग्राम 4112 ग्राम 4000 ग्राम जोग 112 ग्राम 4000 को 4 किलोग्राम 112 ग्राम लिखिबा।